ଆପଣଙ୍କ ପାଖେ 15 ମିନିଟ୍ ଅଛି ଆଉ ଆପଣ ଗୋଟେ ହାଇ ପ୍ରୋଟିନ୍ ସ୍ନାକ୍ସ ଖୋଜୁଛନ୍ତି, ତାହେଲେ ଏଇ ରେସିପି ଆପଣମାନଙ୍କ ପାଇଁ। ପ୍ରଥମେ ଗୋଟେ ବାୱଲରେ ଗରମ ପାଣି ନେଇ ସେଥିରେ ସୋୟାବିନ୍ ପକେଇ 5 ମିନିଟ୍ ଛାଡ଼ିଦେବେ। ଆଉ ସେଇ 5 ମିନିଟ୍ରେ ଗୋଟେ ମିକ୍ସିରେ ନିଅନ୍ତୁ ଅଳ୍ପ କିଛି ପିଆଜ, 2ରୁ 4 ଫଡ଼ା ରସୁଣ, 2ଟି କଞ୍ଚା ଲଙ୍କା, ଟିକେ ଅଦା ଆଉ ଅଳ୍ପ କିଛି ଧନିଆ ପତ୍ର ଆଉ ତାକୁ ଭଲ ଭାବରେ ମିକ୍ସ କରି ନିଅନ୍ତୁ। ଏବେ ଗରମ ପାଣିରେ ପଡ଼ିଥିବା ସୋୟାବିନ୍‌କୁ ଛାଣି ନିଅନ୍ତୁ ଆଉ ତାକୁ ଭଲ ଭାବରେ ସ୍କ୍ୱିଜ୍ କରି ସେଥିରୁ ସବୁ ପାଣି ନିଗାଡ଼ି ଦିଅନ୍ତୁ। ତାପରେ ସୋୟାବିନ୍‌କୁ ମିକ୍ସିରେ ପକେଇ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏବେ ଦୁଇଟାକୁ ମିକ୍ସ କରି ସେଥିରେ ଏଡ୍ କରନ୍ତୁ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଳ୍ପ କିଛି ଗୋଟା ଜିରା ଆଉ ବେସନ ଏବଂ କ୍ରିସ୍ପିନେସ୍ ପାଇଁ ଅଳ୍ପ କର୍ଣ୍ଣଫ୍ଲାୱାର। ଶେଷରେ ଏଥିରେ ଏଡ୍ କରନ୍ତୁ ଚିଜ୍ ବାଇଣ୍ଡିଂ ପାଇଁ। ଏବେ ସବୁକିଛିକୁ ଭଲ ଭାବରେ ମିକ୍ସ କରି ନିଅନ୍ତୁ ଆଉ ଏହାକୁ ଆପଣ ଆପଣଙ୍କ ହିସାବରେ ସେପ୍ ଦେଇପାରିବେ। ମୁଁ ଗୋଲ ଗୋଲ ଟିକି ଟାଇପ୍‌ର ସେପ୍ ଦେଇଛି। ଆପଣ ଚାହିଁଲେ ଏହାକୁ ଲମ୍ବା ଲମ୍ବା କରି ବି ଫ୍ରାଏ କରିପାରିବେ। ଯଦି ଆପଣଙ୍କର କେହି ବି ଜିମ୍ ଯାଉଛନ୍ତି ଆଉ ତାଙ୍କୁ ପ୍ରୋଟିନ୍ ଖାଇବା ବହୁତ ହି ପସନ୍ଦ, ତାହେଲେ ଡେଫିନେଟଲି ଏଇ ରେସିପି ଆପଣ ତାଙ୍କ ସହିତ ସେୟାର କରିପାରିବେ, ନହେଲେ ତାଙ୍କ ପାଇଁ ବନେଇ ପାରିବେ। ଏବେ ଗୋଟେ ପ୍ୟାନ୍ ନେଇ ତାକୁ ଅଳ୍ପ ଗରମ କରିନେବା ଆଉ ସେଥିରେ ଏଡ୍ କରିବା କିଛି ଅଏଲ୍, ନହେଲେ ଆପଣମାନେ ବଟର୍ ବି ନେଇପାରିବେ। ତାପରେ ବନେଇ ରଖିଥିବା ଟିକି ସବୁ ଫ୍ରାଏ କରିନେବା। ମୁଁ ଏହାକୁ ଅଳ୍ପ ହିଟ୍‌ରେ ଧୀରେ ଧୀରେ ଫ୍ରାଏ କରିଛି। ଆପଣମାନେ ଚାହିଁଲେ ଡିପ୍ ଫ୍ରାଏ ବି କରିପାରିବେ, କିନ୍ତୁ ସୋୟାବିନ୍ ଅଲରେଡି ସିଝି ଯାଇଛି, ତ ଆମକୁ ବେଶୀ ଫ୍ରାଏ କରିବାର ନାହିଁ। ତାକୁ କିଛି ସମୟ ପରେ ଧୀରେ ଧୀରେ ଅଲଟାଇ ଦିଅନ୍ତୁ ଏବଂ ଦୁଇ ପାଖ ଭଲ ଭାବରେ ଗୋଲ୍ଡେନ୍ ହେଇଗଲେ ତାକୁ ପ୍ଲେଟ୍‌କୁ କାଢ଼ି ସାଲାଡ୍ ଏବଂ ସସ୍ ସହିତ ଆପଣମାନେ ଏନ୍‌ଜୟ କରିପାରିବେ। ଏହିଭଳି ଇଜି ଆଉ ହାଇ ପ୍ରୋଟିନ୍ ରେସିପି ପାଇଁ ମୋତେ ଫଲୋ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।